ଆବଣ ତିଆରି କରୁଛୁ ଆମେ ବହୁତ ଖୁସି କିନ୍ତୁ ଆମେ ଏଇଟାକୁ ଆଜି ପୋଡ଼ିଲା ପରେ ଆମ ମନ ବହୁତ ଦୁଃଖ ହେଇଯାଏ। ବିଜୟ ଦଶମୀ ଏହାରି ଭିତରେ ସମସ୍ତେ ବିଜୟର ଉତ୍ସବ ପାଳନ କରନ୍ତି ତେବେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଥିବ ଏଇ ବିଜୟ ଉତ୍ସବ କ'ଣ ପାଇଁ ଏବଂ ରାବଣ ପୋଡ଼ି ଏଇ ବିଜୟ ଦଶମୀରେ କାହିଁକି କରାଯାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ଯେତେବେଳେ ପୁଣି ଥରେ ଫେରିଥିଲେ ଚଉଦ ବର୍ଷର ବନବାସ ସାରି ସେତେବେଳେ ଗୋଟିଏ ପଟେ ବିଜୟର ଉତ୍ସବ ପାଳନ କରାଯାଉଥିବା ବେଳେ ଲଙ୍କାରେ କିନ୍ତୁ ରାବଣର ସେଦିନ ଦାହ କରାଯାଇଥିଲା। ତେବେ ଏହି ଉତ୍ସବକୁ ରାବଣ ପୋଡ଼ି ଉତ୍ସବ ଏବଂ ବିଜୟ ଦଶମୀରେ ବିଜୟ ଉତ୍ସବ ପାଳନ କରାଯାଏ। ତେବେ ପ୍ରତ୍ୟେକ ପୂଜା ମଣ୍ଡପରେ ମଧ୍ୟ ଯେତେବେଳେ ମା ଦୁର୍ଗା ଆବାହନ କରନ୍ତି ଏବଂ ଆଜି ବିଜୟ ଦଶମୀ ପାଳନ କରାଯାଏ, ଆମେ ସେହି ସ୍ମୃତି ଉଦ୍ଦେଶ୍ୟରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ପାଳନ କରିଥାଉ। ତେବେ ବରମୁଣ୍ଡା ପଡ଼ିଆରେ ଆପଣ ଦେଖୁଥିବା ଏହି ରାବଣ ପୋଡ଼ି ଉତ୍ସବ ପାଇଁ ଏହି ରାବଣ ମୂର୍ତ୍ତିଟି ବେଶ କିଛି ସମୟ ଧରି ପ୍ରସ୍ତୁତ କରାଯାଇଛି। ପାଖାପାଖି ଦୁଇ ମାସ ଧରି ଏ ରାବଣ ପୋଡ଼ି ଉତ୍ସବ ପାଇଁ ଏ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି। ରାବଣ ଆକୃତିର ଏ ମୂର୍ତ୍ତିକୁ ଅଗ୍ନି ସଂଯୋଗ କରି ଯେତେବେଳେ ଏଠି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ ସେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଏ ଯେ ଆପଣଙ୍କ ମନ ଭିତରେ ଥିବା ରାବଣ ସ୍ୱରୂପ ପାପକୁ ଆପଣ ଦୂର କରନ୍ତୁ ଏବଂ ରାବଣ ଭଳି ଗର୍ବ ଅହଙ୍କାର ପରିହାର କରି ଆପଣ ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ ଏବଂ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ତେବେ ଏହାରି ଭିତରେ ଆମେ ଏକ ପରିବାରର ଜଣେ ସଦସ୍ୟକୁ ପାଇଲୁ ଯିଏ ଦୀର୍ଘ 40 ବର୍ଷ ଧରି ସେହି ପରିବାର ରାବଣ ମୂର୍ତ୍ତି ପ୍ରସ୍ତୁତ କରି ବିଭିନ୍ନ ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଏହି ମୂର୍ତ୍ତି ଯୋଗାଇ ଦିଅନ୍ତି। ତାଙ୍କ ସହିତ ଆଲୋଚନା କରିବା, ଆପଣ କେତେ ବର୍ଷ ଯାଏ ଆପଣ ପାରମ୍ପରିକ ଭାବେ ଆପଣଙ୍କ ପରିବାରର ଏଇ ରାବଣ ମୂର୍ତ୍ତି ଯୋଗାଇ ଦେଇ ଆସୁଛି? ଆଜ୍ଞା, ଆମର ପୁରା ଫ୍ୟାମିଲି ଏଇ ରାବଣ ମୂର୍ତ୍ତି ସବୁ ବର୍ଷ ଆମେ କରିଆସୁଛୁ। କେତେ ସମୟ ଲାଗେ, କେତେ ଦିନ ଲାଗେ ଏସବୁ କରିବା ପାଇଁ? ଆମକୁ 2 ମାସ ଲାଗେ ଏସବୁ କରିବାକୁ। ବହୁତ ପରିଶ୍ରମ ବି ହୁଏ କିନ୍ତୁ ବହୁତ ଖୁସି ବି ଲାଗେ ଆମକୁ ଏସବୁ କରିବା ପାଇଁ। ଖୁସି ମାନେ ସବୁ ଏଇଟା ସବୁ ଜାଗାର ଜିନିଷ ଆମରି ହିଁ ପାଖକୁ କରିବାକୁ ଯାଆନ୍ତି। ଆମ ଜିନିଷ ଭଲ ହୁଏ ବୋଲି ସମସ୍ତେ ଆମରି ପାଖକୁ ହିଁ ଯାଆନ୍ତି। ନା, ମନ ଭିତରେ ଆଉ ଗୋଟିଏ ଖୁସି ଯେ ରାବଣକୁ ପୋଡ଼ିବା ପାଇଁ ଆପଣ ତିଆରି କରୁଛନ୍ତି? ରାବଣ ତିଆରି କରୁଛୁ ଆମେ ବହୁତ ଖୁସି କିନ୍ତୁ ଆମେ ଏଇଟାକୁ ଆଜି ପୋଡ଼ିଲା ପରେ ଆମ ମନ ବହୁତ ଦୁଃଖ ହେଇଯାଏ। ଏଇଟାକୁ କାହିଁକି ନା, ଆମେ ପରିଶ୍ରମ କରି 2 ମାସ ହେଲା ଖଟୁଛୁ, ଆଜି ଯେତେବେଳେ ପୋଡ଼ା ହେଇଯାଏ ଆମ ମନଟା ଭାରି ଦୁଃଖ ହେସି। ପରିଶ୍ରମ କରିଥିବା ସେ ରାବଣ ମୂର୍ତ୍ତିଟି ପୋଡ଼ା ହେଇଯାଉଛି? ଆଜ୍ଞା, ପରିଶ୍ରମ ବହୁତ ହୁଏ, 2 ମାସ ଆମେ ଖଟୁ। ପୁରା ଫ୍ୟାମିଲି ଆମର 8 ଜଣ ଲାଗନ୍ତି, ପୁରା ଫ୍ୟାମିଲି, ଭାଇ ଭାଉଜ, ଭଉଣୀ, ଆମ 3 ଭଉଣୀ, ମା ବାପା ସମସ୍ତେ ଲାଗୁ, ଆମର ପୁରା ଫ୍ୟାମିଲି, ଆମେ ବାହାର ଲୋକ ଲଗଉନା। କେତେ ପୂଜା କମିଟିକି ଆପଣ ଯୋଗାଇ ଦେଇଛନ୍ତି ରାବଣ? ଆମେ 20ଟା ପୂଜା କମିଟି ଦେଇଛୁ। ଭୁବନେଶ୍ୱର ଛଡ଼ା? ଭୁବନେଶ୍ୱର, ପଟିଆ, ଡମଣା, ନହରକଣ୍ଟା, ବାଙ୍କୁଆଳ, ବରମୁଣ୍ଡା, ଆଉ ବାକି ଦିଆଯାଇଛି ତାଳଚେର, ଅନୁଗୁଳ, ସବୁଆଡେ ପୁରା ଏଠେଇଛୁ, ସହର ବାହାରକୁ। ଆଜ୍ଞା, ସବୁଠୁ ବଡ଼ ତାଳଚେର, ତାଙ୍କର କଣ 100 ଫୁଟ ହେଇଛି, 100 ଫୁଟ ରାବଣ। ଆଜ୍ଞା, ସେଠି ଭାଇ କରିଛି, ସେଟା ଭାଇ ଆମର ଦାୟିତ୍ୱ ନେଇଛି। ପ୍ରତ୍ୟେକ ବର୍ଷ? ପ୍ରତ୍ୟେକ ବର୍ଷ ଆମର ହୁଏ। 40 ବର୍ଷ ହେଇଗଲାଣି? ଆଜ୍ଞା, 40 ବର୍ଷ କର୍ମ କରୁଛୁ। 40 ବର୍ଷ ଧରି କେତେବେଳେ ରାବଣ ପ୍ରସ୍ତୁତ କରୁଛନ୍ତି, ରାବଣ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି ରାବଣ ପୋଡ଼ି ପାଇଁ, ମନ ଭିତରେ କେତେବେଳେ ଆସେନି ଯେ ଗର୍ବ ଅହଙ୍କାର ଯୋଉ ଭରି ରହିଥିବା ରାବଣ କୁ ପୋଡ଼ିଲା ବେଳେ ଆପଣଙ୍କ ମନ ଭିତରୁ ଗର୍ବ ଅହଙ୍କାର ପରିହାର କରିବା? ନା, ଆମର ସେସବୁ ନଥାଏ, ଆମକୁ ଭଲ ଲାଗେ ଏଇ କାମ କରିବାକୁ। ଆମେ ଏ କାମ ଯଦି ନ କରିବୁ ଆମକୁ ମୋହରି ଭଲ ମାନେ ଭଲ ଲାଗେନି। ଦଶହରା ଆସିଲେ ଆମର ଏଇ କାମଟା ଆଗ ଧରିବୁ, ଆମେ ଯଦି ଏ କାମ ନ ପାଇବୁ ଆମ ମନ ଜମା ଭଲ ଲାଗିବନି। ଆମେ କୌଣସି ଯାତ୍ରା ଫାତ୍ରା ଆମେ ବୁଲିବୁନୁ, ଆମର ଏଇ କାମଟା ହିଁ ନିହାତି ଦରକାର। ଆମେ ଯଦି ଏ କାମଟା କରିଦେଲୁ ଆମ ମନ ଖୁସି, ତାପରେ କମିଟି ଲୋକ ବି ବହୁତ ଖୁସି ରହନ୍ତି ଆମକୁ କାମ ଦେଇକି। ସେ ଆମ ଛଡ଼ା ଅଲଗା କାହାକୁ କାମ ବି ଦିଅନ୍ତି ନାହିଁ। ଆପଣ ଶୁଣୁଥିଲେ ଯେ ରାବଣ ପୋଡ଼ି ପାଇଁ ରାବଣ ମୂର୍ତ୍ତି ପ୍ରସ୍ତୁତ କରିବାରେ କେତେ ଖୁସି, ଏବଂ ସେଇ ମୂର୍ତ୍ତିରେ ଯେତେବେଳେ ଅଗ୍ନି ସଂଯୋଗ ହୁଏ ସେତେବେଳେ ମନ ଭିତରେ ମଧ୍ୟ ଦୁଃଖ ଭରି ଆସେ, କିନ୍ତୁ ସବୁଠୁ ବେଶୀ ଖୁସି ଦଶହରା ଆସିଲେ ଏଇ ରାବଣ ପୋଡ଼ି ପାଇଁ ରାବଣ ମୂର୍ତ୍ତି ପ୍ରସ୍ତୁତ କରିବା। ଦେଖୁଥିବେ ଯେ ରାବଣର ଇଏ ଶରୀର ଏବଂ ତା ସହିତ 10 ମୁଣ୍ଡ, ତା ସହିତ ରାବଣର ଯେଉଁ ପରିପାଟି ଠାରୁ ଆରମ୍ଭ କରିକି ସବୁ କିଛି ପ୍ରସ୍ତୁତ କରାଯାଇଛି, ଯାହା କେବଳ ରାବଣ ପୋଡ଼ି ଉତ୍ସବରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦର୍ଶକଙ୍କୁ, ପ୍ରତ୍ୟେକ ଭକ୍ତଙ୍କୁ ଇଏ
खुशीर माहौल सहित गोटे बार्ता देवाई जे कहार ए दुनिया रे अहंकार रही ना रावण भली अहंकारी मध्य विनाश होती तो आम विजया दशमी में रावण पोड़ी उत्सव पालन करने सहित आम मन भितर गर्व अहंकार को परिहर करने संकल्प नहीं था।